ଦେବଗଡ଼ର ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମେଳନ କକ୍ଷଠାରେ ଗତକାଲି ଜିଲ୍ଲାସ୍ତରୀୟ ବିଶ୍ୱ ଖାଉଟି ଅଧିକାର ଦିବସ ଅନୁଷ୍ଠିତ ହୋଇଛି। ପୌର ପରିଷଦର ଅଧ୍ୟକ୍ଷ ଶାନ୍ତି ପଞ୍ଚରେଡ୍ଡିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉପନଗରପାଳ ପ୍ରଜିତ ଭୋଜ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ତପନ ମହାପାତ୍ର, ଆଇନଜୀବୀ ଦୀପକ ମହାପାତ୍ର, ଦିବ୍ୟସୁନ୍ଦର ପଟ୍ଟନାୟକ ଏବଂ ବୀର ସୁରେନ୍ଦ୍ର ସାହା ଯୁବକ ସଂଘର ସଭାପତି ଅଭୟ ମିଶ୍ର ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଡେପୁଟି କଣ୍ଟ୍ରୋଲର ଲିଗାଲ ମିଟ୍ରୋଲୋଜି ରଞ୍ଜନା କୁମାରୀ ପଟେଲ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହିତ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଆଇନଜୀବୀ ଶ୍ରୀ ମହାପାତ୍ର ସରକାରଙ୍କ ବିଭିନ୍ନ ଯୋଜନା କିପରି ଲୋକମାନେ ସୁବିଧାରେ ପାଇପାରିବେ ସେ ବିଷୟରେ ଅବଗତ କରିଥିଲେ। ନୂଆ ରାସନ କାର୍ଡ଼, ଦୋକାନ ଆଗରେ ଦରର ତାଲିକା ଲଗାଇବା, ଠିକ୍ ଭାବରେ ଓଜନ କରି ମାଛ ମାଂସ ପରିବା ରାସନ ସାମଗ୍ରୀ ଦେବା, ଔଷଧ ଦୋକାନରେ ଔଷଧ କ୍ରୟ କଲାବେଳେ ତା'ର ଏକ୍ସପାୟରି ତାରିଖକୁ ଦେଖିବା ଏବଂ ଖାଉଟିମାନଙ୍କୁ ପିଡିଏସ୍ ସାମଗ୍ରୀ ଯୋଗାଇ ଦେବା ସହିତ ପେଟ୍ରୋଲ ପମ୍ପରେ ପୁରୁଷ ମହିଳା ପାଇଁ ବ୍ୟବସ୍ଥାଙ୍କୁ ଠିକ୍ ମାପ କରି ପେଟ୍ରୋଲ ଡିଜେଲ ଯୋଗାଇ ଦେବା, ଅନ୍ଲାଇନ୍ରେ ବୁକ୍ କରିଥିବା ଗ୍ୟାସ୍ ଉପଭୋକ୍ତାଙ୍କୁ ମାଗଣାରେ ଯୋଗାଇ ଦେବା, ସୁନା ଦୋକାନରେ ସଠିକ୍ ସୁନା ଦିଆଯାଉଛି କି ନାହିଁ ତାହାର ଯାଞ୍ଚ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଗ୍ରାହକମାନଙ୍କୁ ଠିକ୍ ମୂଲ୍ୟରେ ଜିନିଷ ନଦେଲେ ଖାଉଟି ଅଦାଲତର ଆଶ୍ରୟ ନେବା ସହିତ ଆଇନଗତ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଦେବଗଡ଼ର ସୁବାସୀ ଜାଙ୍କର ଓଡ଼ିଶା ମୋବାଇଲ୍ ଟିଭି।